ଏବେ ଆଳୁଦମ୍, ତ ଏଠି ମୁଁ ରିଫାଇନ୍ ଅଏଲ୍ 4 ଟେବୁଲ୍ ସ୍ପୁନ୍ ନେଇଯାଇଛି। ଏବେ ମୁଁ ଏଠି ଟିକିଏ ହିଙ୍ଗୁ ପକେଇବି। ଜିରା ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା। ଏବେ ମୁଁ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଲେ ତାକୁ ଏଇଠି ପକେଇବି। ଟିକିଏ ଲଙ୍କା ଗୁଣ୍ଡ ଆଉ ଟିକିଏ ହଳଦୀ ଗୁଣ୍ଡ ଏଇଠି ମୁଁ ପକେଇବି। ଦୁଇଟି ବଡ଼ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତା ରସକୁ ମଧ୍ୟ ଦେଇଦେବି। ଏବେ ମୁଁ ଏଥିରେ କରି ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ପକେଇବି ଆଉ ଗୋଟେ ଚାମଚ ଲୁଣ। ଏବେ ଏଇ ମସଲାରେ ମୁଁ ନଡ଼ିଆ ରସ ଆଡ଼୍ କରିବି। ମସଲା ବି ହେଇଆସିଲାଣି, ଏବେ ମୁଁ ଏଥିରେ କଟା ଆଳୁକୁ ପକେଇଦେବି। ଏଥିରେ ଏବେ ପାଣି ଆଡ଼୍ କରିବି। ଏବେ ଏଥିରେ ମୁଁ ଗରମ ମସଲାକୁ ଆଡ଼୍ କରିବି। ଆଉ ଟିକିଏ ମେଥି ପତ୍ରକୁ ଏବେ ମୁଁ ଆଡ଼୍ କରିବି। ଫାଇନାଲି ଆଳୁଦମ ତିଆରି ହୋଇଯାଇଛି।